ଆପଣ ଅନ୍ୟ କୋଉ ରାଜ୍ୟରେ ଦେଖିଛନ୍ତି ସାଂସଦ ବିଧାୟକ ମାନେ ଧାଡ଼ି ହେଇକି ଛିଡ଼ା ହେବେ ଏବଂ ଗୋଟେ ସଚିବକୁ ନମସ୍କାର କରିବେ? ଅତି ଆଶ୍ଚର୍ଯ୍ୟ, ରାଜ୍ୟରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ନିର୍ବାଚିତ ସରକାର କିଭଳି ଭାବରେ ଚତୁର୍ଥ ସ୍ତମ୍ଭ ଉପରେ ଅଙ୍କୁଶ ଲଗାଉଛି, ଏହା ବୋଧହୁଏ ଓଡ଼ିଶାର ପ୍ରଥମ। ଏବଂ ଇଏ କେବଳ ଏହା ସମ୍ଭବ ହେଇଛି, ଇଏ ସରକାର ନିଜକୁ ରାଜା ବୋଲି ଭାବୁଛି। ରାଜା କେବେ ଭୁଲ କରିପାରେ ନା, ଦି କିଙ୍ଗ କ୍ୟାନ୍ ଡୁ ନୋ ରଙ୍ଗ। ରାଜା ଯେ ଭୁଲ କରିବ ନାହିଁ, କରେ ନାହିଁ, ରାଜା ଯାହା କହିବ ସମସ୍ତେ ମାନିବେ, ଏ କଥାକୁ ମନେ ମନେ ନବୀନ ବାବୁ ଗ୍ରହଣ କରିସାରିଛନ୍ତି। ଯେମିତି ଆମେ ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭରଶୀଳ, ଆମେ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ, ମୁଖ୍ୟମନ୍ତ୍ରୀ ପାଇଁ ଆମେ ନିର୍ଭରଶୀଳ ହେବା କି ତାମିଲନାଡ଼ୁ ଉପରେ? ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟବାସୀ ନିର୍ଭରଶୀଳ ହେଇସାରିଛ। ରାଜ୍ୟରେ 117 ବିଧାୟକ ବିଜୁ ଜନତା ଦଳର, ତାଙ୍କର ସାଂସଦ ମାନେ ତାଙ୍କ ଉପରେ ନିର୍ଭରଶୀଳ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ଛାୟା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେବଳ ନାଁକୁ ମାତ୍ର, ସବୁ କାର୍ଯ୍ୟ ଅନ୍ୟମାନେ ସମ୍ପାଦନ କରୁଛନ୍ତି। ଆପଣ ଅନ୍ୟ କେଉଁ ରାଜ୍ୟରେ ଦେଖିଛନ୍ତି ସାଂସଦ ବିଧାୟକ ମାନେ ଧାଡ଼ି ହେଇକି ଛିଡ଼ା ହେବେ ଏବଂ ଗୋଟେ ସଚିବକୁ ନମସ୍କାର କରିବେ? ସଚିବ ତାଙ୍କୁ ନମସ୍କାର କରିବନି, ଏମାନେ ସଚିବକୁ ନମସ୍କାର କରିବେ? ଇଏ କେଉଁ ପ୍ରକାର ବ୍ୟବସ୍ଥା? ଏବଂ ସବୁଠାରୁ ବଡ଼ କଥା ହେଲା, ଇ ସଚିବ ପ୍ରତ୍ୟେକ ଜିଲ୍ଲା ଗ୍ରସ୍ତ କରୁଛନ୍ତି ଏବଂ ଜିଲ୍ଲାରେ ଯାଇ ମାଳ ମାଳ ଅଭିଯୋଗ ଗ୍ରହଣ କରୁଛନ୍ତି। ଏତେ ଗୁଡ଼ିଏ ଅଭିଯୋଗ ଥିଲା ଜିଲ୍ଲାବାସୀଙ୍କ ପାଖରେ, ବିଧାୟକ କରୁଥିଲେ କ'ଣ, ସାଂସଦ କରୁଥିଲେ କ'ଣ? ତାହେଲେ ବିଧାୟକ ସାଂସଦ କୌଣସି ଜନସାଧାରଣଙ୍କ ଅଭିଯୋଗ ଶୁଣନ୍ତି ନାହିଁ? ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀ ବୃନ୍ଦ ରହିଛନ୍ତି, ବିଶେଷ କରି BDO, ସବ୍ କଲେକ୍ଟର, ତହସିଲଦାର, କଲେକ୍ଟର, ADM, ଇଏମାନେ କରୁଥିଲେ କ'ଣ ବର୍ଷ ବର୍ଷ ଧରି? ଏତେ ଗୁଡ଼ିଏ ସମସ୍ତଙ୍କର ବିଜୁଳି, ପାଣି, ଜମି ସଂକ୍ରାନ୍ତ, ନିଯୁକ୍ତି ସଂକ୍ରାନ୍ତ, ତାଙ୍କର ଏଇ ଗୁଡ଼ିକ ମୌଳିକ ସମସ୍ୟା ବାବଦରେ ଯଦି ଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ସେମାନେ ଦରଖାସ୍ତ ଦେଉଛନ୍ତି, ଦରଖାସ୍ତ ଦେବା ପାଇଁ ଜଣେ ପରେ ଜଣେ ମାଡ଼ି ଆସୁଛନ୍ତି, ତାହେଲେ ପୁଳା ପୁଳା ଦରଖାସ୍ତ କାହିଁକି କୌଣସି ବିଧାୟକଙ୍କ ପାଖରେ ପହଞ୍ଚିଲା ନାହିଁ, କୌଣସି BDOଙ୍କ ପାଖରେ ପହଞ୍ଚିଲା ନାହିଁ, ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚିଲା ନାହିଁ, କଲେକ୍ଟରଙ୍କ ପାଖରେ ପହଞ୍ଚିଲା ନାହିଁ? ନା ଏଗୁଡ଼ିକ ସବୁ ପଡ଼ିଥିଲା ପରେ ଏଗୁଡ଼ାକର କୌଣସି ଆଶୁ ସମାଧାନ କରାଯାଇ ନାହିଁ? ଇଏ ଦୁଇଟି କଥା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ପହଞ୍ଚିଲା ନାହିଁ, ତାହେଲେ ବିଧାୟକମାନେ ରାଜ୍ୟର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ କାହିଁକି ନୁହନ୍ତି? ଏମାନେ ରାଜ୍ୟବାସୀଙ୍କୁ କିଭଳି ଭଲ ପାଆନ୍ତି? ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ଜନସାଧାରଣ ବା ବିଜୁ ଜନତା ଦଳର ପରିବାର ହେଉଛି 4.5 କୋଟି ଓଡ଼ିଆ, ତାହେଲେ ଏଇ ଯେଉଁ ଓଡ଼ିଆମାନେ ଯେଉଁମାନେ ଆଜି ଦରଖାସ୍ତ ଦେଲେ ତାଙ୍କ ବ୍ୟକ୍ତିଗତ ସଚିବକୁ, ଏମାନେ ନିଜ ବିଧାୟକକୁ ଦେଇଥିଲା ବେଳେ ବିଧାୟକ ତାଙ୍କ ପାଇଁ କ'ଣ ଉତ୍ତରଦାୟିତ୍ୱ ରଖିଥିଲେ? ସବ୍ କଲେକ୍ଟର କ'ଣ କରିଥିଲେ? ସବ୍ କଲେକ୍ଟରଙ୍କୁ କାହିଁକି ଯଦି କିଛି କାମ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ କ'ଣ ନିଆଯାଇଛି? ସରକାର କାହାର, ଲୋକଙ୍କର? ତାହେଲେ ଯଦି ସବୁକିଛିର ସମାଧାନ ଇଏ ସଚିବ କରୁଛନ୍ତି, ତାଙ୍କ ପାଖରେ କୁହୁକ ବିଦ୍ୟା ଅଛି, ତାହେଲେ ସିଏ କିଏ? ସିଏ କ'ଣ ଏ ରାଜ୍ୟର ଆଉ ଜଣେ ମୁଖ୍ୟମନ୍ତ୍ରୀ କି? ତାହେଲେ ନିଜେ ମୁଖ୍ୟମନ୍ତ୍ରୀ କେଉଁଠି? ମୁଖ୍ୟମନ୍ତ୍ରୀ କେଉଁଠି? ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀମଣ୍ଡଳ ଦାୟିତ୍ୱ କ'ଣ? ମନ୍ତ୍ରୀମାନେ କାହିଁକି ରହିବେ? କାହିଁକି ଦରମା ନେବେ? କାହିଁକି ଗାଡ଼ି ଚଲାଇବେ? କାହିଁକି ଘର ତାଙ୍କୁ ଯୋଗାଇ ଦିଆଯିବ? କାହିଁକି ତାଙ୍କୁ ପିଅନ ଚାକର ଯୋଗାଇ ଦିଆଯିବ? ଏହା କାହା ପଇସାରେ ଦିଆଯାଉଛି? ଏହା କ'ଣ ବିଜୁ ଜନତା ଦଳର କୌଣସି ସମ୍ପତ୍ତି ବିକ୍ରି କରି ପଇସାରେ ଦିଆଯାଉଛି? ଏହା ଓଡ଼ିଶାର ଜନସାଧାରଣଙ୍କ ପଇସାରେ ଦିଆଯାଉଛି, ଓଡ଼ିଶାର ଜନସାଧାରଣଙ୍କ ପଇସାକୁ ଅୟସୀ କରିବା ପାଇଁ ଦିଆଯାଉଛି? ଜଣେ ମନ୍ତ୍ରୀ ତାର ଉତ୍ତରଦାୟିତ୍ୱ ନେବ ନାହିଁ? ମନ୍ତ୍ରୀ ଯିବ ଗୋଟେ ସଚିବର ତମ୍ବୁଟା ଆଣିବ? କି ବ୍ୟବସ୍ଥା ଆପଣ କରୁଛନ୍ତି? ଆଜି ଅଛନ୍ତି ଆପଣ, କାଲି ଚାଲିଯିବେ, କାଲି ଯେଉଁ ସରକାର ଆସିବ ସେ ସରକାର କିଭଳି ଏ ବ୍ୟବସ୍ଥାକୁ ସୁଧାରିବ? କେତେ ଦିନ ଲାଗିବ? ଆଜ୍ଞା, ଯେତେବେଳେ ଜାନକୀବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସଚିବଙ୍କର ଭୂମିକା କ'ଣ ଥିଲା? ସ୍ପଷ୍ଟ କଥାଟିଏ ପଚାରିଛନ୍ତି, ମୁଁ ଆପଣମାନଙ୍କୁ କହିବି। ଚିଫ୍ ସେକ୍ରେଟାରୀ ଥିଲେ ସୁଧାଂଶୁ ଭୂଷଣ ମିଶ୍ର, ଆଜି ନାହାନ୍ତି। ଆପଣ ସାରା ରାଜ୍ୟରେ ସମସ୍ତଙ୍କୁ ପଚାରନ୍ତୁ, ବ୍ୟୁରୋକ୍ରାଟ୍ସ ମାନେ ମନ୍ତ୍ରୀମାନଙ୍କ କଥା, ମନ୍ତ୍ରୀମାନେ ଯାହା ନିର୍ଦ୍ଦେଶ ଦେବେ ତତ୍କ୍ଷଣ ତୁରନ୍ତ ତାକୁ ପାଳନ କରାଯାଉଥିଲା। ଆପଣ ମନେ ରଖିଥାନ୍ତୁ, ମନ୍ତ୍ରୀ ପରିଷଦଙ୍କର ଡିସିସନ୍ ହେଉଛି ଫାଇନାଲ, ଏବଂ ଯେଉଁମାନେ ବ୍ୟୁରୋକ୍ରାଟ୍ସ ମାନେ ରହିଛନ୍ତି ସେମାନେ ଆମର ମନ୍ତ୍ରୀ ବା ବିଧାୟକମାନଙ୍କୁ କେବଳ ପରାମର୍ଶ ଦେବେ, ସେମାନେ କୌଣସି ନିଷ୍ପତ୍ତି ନେବା କଥା ନୁହେଁ। ନିଷ୍ପତ୍ତି ନେଉଥିଲେ ସରକାର, ଏବେ ବ୍ୟୁରୋକ୍ରାଟ୍ ନେଉଛନ୍ତି ନିଷ୍ପତ୍ତି, ସରକାର ଶାନ୍ତିରେ ହାଇ ମାରୁଛନ୍ତି। ଥ୍ୟାଙ୍କ ୟୁ।